ବି ଆର୍ ଆମ୍ବେଦକର ଯେତେବେଳେ ସମ୍ବିଧାନ ତିଆରି କଲେ, ଯେଉଁମାନେ ସାମାଜିକ ବାସନ୍ଦ ଅସ୍ପୃଶ୍ୟ ବୋଲି ସମାଜରେ ରହିଥିଲେ ସେମାନଙ୍କୁ 10 ବର୍ଷ ପାଇଁ ସଂରକ୍ଷଣ ଦେଇକରି ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ରହିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ 70 ବର୍ଷ ପରେ ବି ସଂରକ୍ଷଣ ପାଇଁ ଲଢ଼େଇ ଚାଲିଛି। ମଣ୍ଡଳ କମିଶନ ବସିଲା, ସେତେବେଳେ ବିଭିନ୍ନ ବର୍ଗକୁ ଯେତେବେଳେ ସଂରକ୍ଷଣ ଦେବାକୁ କହିଲେ, ସେତେବେଳେ ଜଣେ ମାତ୍ର ଲୋକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ କହିଥିଲେ ଯେ ଗରିବର ଜାତି ନାହିଁ, ଇକୋନୋମିକ୍ ଡେଭଲପମେଣ୍ଟ କଥାଟା, ଯିଏ ଗରିବ ଅଛି ତାକୁ ଟିକେ ସାହାଯ୍ୟ କରାଯାଉ, ତା ନ କରିକି ଏଇ ଜାତି କଥା ଉଠେଇକରି ଦେଶ ଭାଗ ଭାଗ ହେଉଛି। ଆଜି ବିଭିନ୍ନ ଜାଗାରେ ଦେଖିବେ, ଗୁଜୁରାଟରେ ଜଣେ ଦଳିତ ନିଶ୍ଚଳ ଖିଲା ବୋଲି ତାକୁ ବାଡ଼େଇଲାଣି, ବିହାରରେ ଜଣେ ମୁସଲମାନ ଭଦ୍ରଲୋକ ତାଙ୍କର ଯେଉଁ ରେଜିଷ୍ଟ୍ରେଡ଼ ସ୍ଲଟର ହାଉସ୍ ସେଠୁ ମାସଲମାନ ତାକୁ ବାଡ଼େଇକରି ମାରିଦେଲେ, ରାଜସ୍ଥାନରେ ଗୋଟେ ଯୁବକ ଗୋଟେ ଯୁବତୀକି ପ୍ରେମ କରୁଥିଲା ବୋଲି ତାକୁ ମାରିକିରି ନିଆଁ ଲଗେଇ ପୋଡ଼ିକିରି ମାରିଦେଲେ। ଏସବୁ ବିଭତ୍ସ କାରଣ ସାରା ଦେଶରେ ଘଟୁଛି। ଇଏ କେବଳ ତାର କାରଣ ହେଉଛି ଏଇ ଯେଉଁ ଜାତି ଜାତି ଭିତରେ ଯେଉଁ ଭେଦଭାବ, ରାଜନୀତି ପାଇଁ ଯେଉଁ ଜାତିକୁ ମାଧ୍ୟମ କରାଯାଉଛି, ଧର୍ମକୁ ମାଧ୍ୟମ କରାଯାଉଛି, ତାର ପରିଣତି ହେଉଛି। ମୁଁ ତାର ସପକ୍ଷବାଦୀ ନୁହଁ। ସାର୍ କୁହାଯାଉଛି ତୃତୀୟ ମହଲାରେ ଅଫିସର ରାଜ ଚାଲିଛି, ବିଭିନ୍ନ ଆଡ଼େ ଆଲୋଚନା ଜୋର ଧରିଲାଣି। ସେ ଆଲୋଚନା ଆପଣମାନେ କରନ୍ତୁ, ଆପଣମାନେ ମୁଁ ପଢ଼ିଥିଲି, କୁହାଯାଏ ଗଣତନ୍ତ୍ର ଜାଗ୍ରତ ପରି ହେଉଛି ସାମ୍ବାଦିକମାନେ। ଆପଣ ଘୁମାଉଛନ୍ତି, ଅନ୍ୟ ଜଣ ଉଠେଇକି ପଚାରନ୍ତୁ କ'ଣ କହ, ଆପଣ ସେଇଟା କୁହନ୍ତୁ ସୁନ୍ଦର ହେବ। ଆପଣଙ୍କ ଅନୁଭବ କ'ଣ ତୃତୀୟ ମହଲାର? ମୋ ଅନୁଭବ ମୁଁ ଆପଣଙ୍କ ଆଗରେ କାହିଁ କ'ଣ କହିବି, ମୋ ଘରେ କହିବି, ମୋ ପିଲାମାନଙ୍କୁ କହିବି ନା। ଆଉ ସାର୍ ରାଜ୍ୟବାସୀ କ'ଣ କହିବେ? ରାଜ୍ୟବାସୀ ସେ କହିଲେ ଆପଣ ତାଙ୍କୁ ପଚାରିଲେ ନା, ମୋତେ ପୁଣି ତା ଭିତରୁ ଟାଣିବା, ବହୁତ ଟାଣିଲେଣି ମୋତେ। ମୁଁ କ'ଣ ଦୟାର ବରିଷ୍ଠ ହେଇଛି, ବୟସ ହେଇଗଲା ବରିଷ୍ଠ ହେଲି। ମୁଁ ପୁରା କହୁଛି ଯେ ଆପଣମାନଙ୍କର ଉଦ୍ଦେଶ୍ୟକୁ ମୁଁ ଏତେ ପରିମାଣରେ ବୁଝିଛି, ଆପଣ ସାର୍ କଥା କହିଲାରୁ ମୋତେ ଡର ଲାଗୁଛି। ଅଫିସର ରାଜ ଚାଲିଛି, ମୁଁ କହିପାରିବିନି। ମୁଁ ଗୋଟେ କଥା ସବୁବେଳେ କହେ ଯେ ଅମନିଆ ବଳଦକୁ ମନୋଦ କେମିତି କରିବାକୁ ହେବ, ମୋ ବାପା ମୋତେ ପାଠ ଶିଖେଇଛି, ମୋତେ କେଉଁଠି ଅଫିସର ମାନେ ମୋତେ ଆବଦ୍ଧ କରିନାହାନ୍ତି। ଆଗରୁ ମଧ୍ୟ ଆପଣ କହିଛନ୍ତି ଯେ ଅଫିସର ରାଜ ଚାଲିଛି, ବ୍ୟୁରୋକ୍ରାଟ୍ସ ମାନଙ୍କ ଶାସନ, ଯଦି ଗୋଟିଏ ଜାଗାରେ କେଉଁଠି କହିଦେବେ ମୁଁ କହିଥିବି, ତାହେଲେ ମୁଁ ରାଜନୀତି ଛାଡ଼ିଦେବି, ମୁଁ ଏବେ କଥା କେବେ କୁହେନି। ଆରେ ବାବା, ଘୋଡ଼ାଟା ଯିଏ ଚଲେଇବ ସେ ସହିଷ ସେମିତି ହେଇଥିବା ଦରକାର, ନହେଲେ କେଉଁଠି ପଚାରିଦେବ, ସେ ପଚାରିକି ପଡ଼ିବ କାହାର ଦୋଷ ହେବ, ମୁଁ ଘୋଡ଼ା ଚଲେଇ ଜାଣିଛି, ମୁଁ କେବେ ପଡ଼ିନି। ଅଫିସର ମାନେ ରାଜ କରୁନାହାନ୍ତି ସରକାର? କେ ଜାଣି, ଅଫିସର ମାନେ ସାମ୍ବାଦିକଙ୍କ ସାଙ୍ଗରେ ସବୁବେଳେ କଥାବାର୍ତ୍ତା, କ'ଣ କରୁଥିବେ ମୁଁ କହିପାରିବିନି। ମୁଁ ପୁରା କହୁଛି ଯେ ଆପଣମାନଙ୍କର ଉଦ୍ଦେଶ୍ୟକୁ ମୁଁ ଏତେ ପରିମାଣରେ ବୁଝିଛି, ଆପଣ ସାର୍ କଥା କହିଲାରୁ ମୋତେ ଡର ଲାଗୁଛି। ଅଫିସର ରାଜ ଚାଲିଛି, ମୁଁ କହିପାରିବିନି। ମୁଁ ଗୋଟେ କଥା ସବୁବେଳେ କହେ ଯେ ଅମନିଆ ବଳଦକୁ ମନୋଦ କେମିତି କରିବାକୁ ହେବ, ମୋ ବାପା ମୋତେ ପାଠ ଶିଖେଇଛି, ମୋତେ କେଉଁଠି ଅଫିସର ମାନେ ମୋତେ ଆବଦ୍ଧ କରିନାହାନ୍ତି। ଆଗରୁ ମଧ୍ୟ ଆପଣ କହିଛନ୍ତି ଯେ ଅଫିସର ରାଜ ଚାଲିଛି, ବ୍ୟୁରୋକ୍ରାଟ୍ସ ମାନଙ୍କ ଶାସନ, ଯଦି ଗୋଟିଏ ଜାଗାରେ କେଉଁଠି କହିଦେବେ ମୁଁ କହିଥିବି, ତାହେଲେ ମୁଁ ରାଜନୀତି ଛାଡ଼ିଦେବି, ମୁଁ ଏବେ କଥା କେବେ କୁହେନି। ଆରେ ବାବା, ଘୋଡ଼ାଟା ଯିଏ ଚଲେଇବ ସେ ସହିଷ ସେମିତି ହେଇଥିବା ଦରକାର, ନହେଲେ କେଉଁଠି ପଚାରିଦେବ, ସେ ପଚାରିକି ପଡ଼ିବ କାହାର ଦୋଷ ହେବ, ମୁଁ ଘୋଡ଼ା ଚଲେଇ ଜାଣିଛି, ମୁଁ କେବେ ପଡ଼ିନି। ଅଫିସର ମାନେ ରାଜ କରୁନାହାନ୍ତି ସରକାର? କେ ଜାଣି, ଅଫିସର ମାନେ ସାମ୍ବାଦିକ ସାଙ୍ଗରେ ସବୁବେଳେ କଥାବାର୍ତ୍ତା, କ'ଣ କରୁଥିବେ ମୁଁ କହିପାରିବିନି। ମୁଁ ପୁରା କହିଲି ଆପଣ ଅଳପ ପାଠ ପଢି କାହିଁ ସାମ୍ବାଦିକ ହେଉଛନ୍ତି, ପାଠଶାଳ ପଢୁନାହାନ୍ତି? ସବୁ କଥା ଜାଣିବା କଥା। ମୁଁ କହିଲି 1804 ପର୍ଯ୍ୟନ୍ତ ଆମର କରଣ ନଥିଲେ କାହିଁକି, ନା ତ ବ୍ରିଟିଶର ସାଙ୍ଗେ ଖ୍ରୀଷ୍ଟିଆନ ହେଇଛି ବୋଲି ତାଙ୍କ ପାଖରେ କି ଚାକିରି ବାକିରି କଲେନି, ଯେଉଁମାନେ ଚାକିରି କଲେ ସେ ଉପରକୁ ଚାଲିଗଲେ, ଶିକ୍ଷାଧିକାର ହେଲା। ଏତେ କଥା ଖାଲି ନୁହଁ, 9 ଦୁର୍ଭିକ୍ଷ ବେଳେ ରେମଣ୍ଡ ସାହେବ ଚାରିଆଡ଼େ ଛତ୍ର ଖୋଲିଲେ, ବହୁତ ଲୋକ ଛତ୍ର ଖାଇବାକୁ ରାଜି, ଖ୍ରୀଷ୍ଟିଆନ ଛତ୍ରରେ ଆମେ ଖାଇବୁନୁ କହିଲେ, କାହିଁକି ସେଟା ସ୍ୱାଭିମାନର କଥା, ଏଠି ଯେମିତି କରୁନଥିଲେ ପରବର୍ତ୍ତୀ କାଳରେ ସେମାନେ ଯେମିତି ଗଲେ ଅନ୍ୟମାନେ ଗଲେ। ତେଣୁ ଇଏ କଥାଟା ଗୋଟେ ଇତିହାସଟାକୁ କହିଲା ବେଳେ ତାଦେହରେ ଏତେ ସଂକୀର୍ଣ୍ଣତା କାହିଁ ଆପଣମାନଙ୍କ ଭିତରେ ପ୍ରକାଶ ପାଉଛି? ସାର୍ ବର୍ତ୍ତମାନ ମତେ ଗୋଟେ କୁହନ୍ତୁ, ଆଦିବାସୀଙ୍କ ଦ୍ୱାରା ଯୋଉ ଜାତି ଗଢ଼ିଥିଲେ ବର୍ତ୍ତମାନ ସେ ଅବହେଳିତ ଆପଣ କହିଛନ୍ତି, ସେ ବି ବକ୍ତବ୍ୟ ଜାତି ଗଢ଼ିଥିଲେ ମୁଁ କହିନି, ମୁଁ କହିଲି ଆଦିବାସୀମାନେ ଚାଷ ଆରମ୍ଭ କରିଥିଲେ, ସେ ହେଲେ ଚାଷୀ ଆମର ପୂର୍ବପୁରୁଷ, ବର୍ତ୍ତମାନ ସେମାନେ ଅବହେଳିତ ଭାଗ ଚାଷ ପାଇଁ ସେମାନେ ଶୋଷିତ ହେଉଛନ୍ତି, ଏବଂ ଜଙ୍ଗଲରେ ମଧ୍ୟ 42,000 ହେକ୍ଟର ଜମି 80 ସଂରକ୍ଷଣ ହୋଇଗଲା ପରେ ପାରମ୍ପରିକ ରୀତିରେ 1000 ଆଦିବାସୀ ରହୁଥିଲେ, ସେମାନେ ଉଦ୍ବସ୍ତ ହୋଇଛନ୍ତି।
ମୁଁ ପୁରା କହିଲି ଆପଣ ଅଳପ ପାଠ ପଢି କାହିଁକି ସାମ୍ବାଦିକ ହେଉଛନ୍ତି, ପାଠରେ ପଢୁନାହାନ୍ତି? ସାମ୍ବାଦିକ ପାଇଁ ଯୋଗ୍ୟତା ତାହେଲେ କ'ଣ କ'ଣଟା କ'ଣ ଯୋଗ୍ୟତା ଦରକାର ସାମ୍ବାଦିକ ପୁରା ସବୁ କଥା ଜାଣିବା କଥା? ମୁଁ କହିଲି 1804 ପର୍ଯ୍ୟନ୍ତ ଆମର କରୋନା ନଥିଲେ କାହିଁକି ନା, ତ ବ୍ରିଟିଶ ସରକାର ଖ୍ରୀଷ୍ଟିଆନ ହେଇଛି ବୋଲି ତାଙ୍କ ପାଖରେ କି ଚାକିରି ବାକିରି କଲେନି, ଯେଉଁମାନେ ଚାକିରି କଲେ ସେ ଉପରକୁ ଚାଲିଗଲେ, ଶିକ୍ଷାଧିକାର ହେଲା। ଏତେ କଥା ଖାଲି ନୁହଁ, ନଙ୍କ ଦୁର୍ଭିକ୍ଷ ବେଳେ ରେମଣା ଯାତ୍ରା ଚାରିଆଡ଼େ ଛତ୍ର ଖୋଲିଲେ, ବହୁତ ଲୋକ ଛତ୍ର ଖାଇବାକୁ ରାଜ୍ୟ ଖ୍ରୀଷ୍ଟିଆନ ଛତ୍ର ଆମେ ଖାଇବୁନୁ କହିଲେ, କାହିଁକି ସେଟା ସ୍ୱାଭିମାନର କଥା, ଏଠି ଯେମିତି କରୁନଥିଲା ପରବର୍ତ୍ତୀ କାଳରେ ସେମାନେ ଯେମିତି ଗଲେ ଅନ୍ୟମାନେ ଗଲେ। ତେଣୁ ଇଏ କଥାଟା ଗୋଟେ ଇତିହାସଟାକୁ କହିଲା ବେଳେ ତା'ଦେହରେ ଏତେ ସଂକୀର୍ଣ୍ଣତା କାହିଁକି ଆପଣମାନଙ୍କ ଭିତରେ ପ୍ରକାଶ ପାଉଛି? ସାର୍ ବର୍ତ୍ତମାନ